नमस्कार ମୁଁ ଆପଣମାନଙ୍କୁ ଆଜିର କାଲିନ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଘରେ ପାଣି ଉପର କାମ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଛାତ ପଡ଼ିବ, ସଟରିଂ ହେବ ପରା। ଯିବା ଆଉ କେଉଁଦିନ ଯିବା? କାମ ଯେଉଁଦିନ ବନ୍ଦ ହେବ ଯିବା ଗୋଟେ ଦିନ। ପାଣି ଦେଉଛନ୍ତି। ହଁ ଚାଲନ୍ତୁ, ମୁଁ ଦେଖିବି ତଳେ ବି କାମ ଚାଲିଛି। ଦେଖନ୍ତୁ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍ ହେଇଛି। ଏଟା ଗୋଟେ ପୁରା ଡ୍ରଇଂ ରୁମ୍ ଛଡ଼ା ହେଇଛି ହଲଟେ। କ'ଣ ଛଡ଼ା ହେଇଛି ଗୋଟେ ଛୋଟ ଠାକୁର ଘର ନଥିଲା ତଳେ। ଦେଖନ୍ତୁ ଚାଲନ୍ତୁ ଯିବା ତଳକୁ। ଏଇଟା ହେଉଛି ଲାଟ୍ରିନ୍ଟା। ଏଠି ବାଲକୁନି ବାହାର चना शाग फिड़ा है, चना शाग भजा हवा। सिले गठी रोसे सारे आउे सिले आरंभ कर रोसे सारी शाग भजा, डालमा, खटा, कोबी आलू भजा, रोसे शेष गाधोईगला भी। चलो कम देखु गला कम चलुची। सब कम सरला देखु सालिनी निजे निजे पान भांगुची। धन सेतिकी सेतिकी सत्य मिठा टिके मिठा नुहारा केते खईर पकेइछि देखंतु टिके ना जो बड़ी लोरिया देख कते खईरो बापा राग हेबे ये देखि आ करी खाइल केमती ना खाउछि देखंतु लेकिन कहू नहीं कौन कौन हैप्पी नमस्कार पाना खाउछि देखंतु यारे यारा रोनो मन गईला गुड बनवाची
ଖାଉନୁ ସେ ଫଟୋ ଉଠେଉଥିଲା ପାଣିଟା ଖା ଆଗ ଖାଇଲା ତରେ ଖାଉନୁ ହାତ କାଢ଼େ छनक छनक बाजे तारा गुड़र पायल हाय रे मोरा पतली अंटा कोला पगला आखिरे मोर परदेसिया राजा हेलू बेला ଦେଖନ୍ତୁ ସାଲିନି ବେଲୁନ ଫୁଙ୍କିକିରି କେମିତି ଫୁଟଉଛି ଫୁଙ୍କ ଥର ଫୁଙ୍କ ଆହୁରି ବଢିଆ ସେ ଫୁଙ୍କୁ ଯେମିତିକି ତମେ ଅନ୍ୟ କମ୍ପାନୀରେ ଇଜିଲି ଜବ୍ ପାଇଯିବ। ନାଇଁ ମୋତେ କିଛି ଦରକାର ନାହିଁ ଆପଣଙ୍କର ସେ ରେକମେଣ୍ଡେସନ ଲେଟର ମୁଁ ମୋ କଥା ନିଜେ ମ୍ୟାନେଜ କରିଦେବି ହାରି ଆଇଲେ ମୋତେ କୁଆଡ଼େ ରେକମେଣ୍ଡେସନ ଲେଟର ଦେବେ